ଆପଣମାନଙ୍କର ଫାଷ୍ଟ ପ୍ରଶ୍ନ ହେଉଛି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଫାଷ୍ଟ ଅପସନ୍ ଏ ବିଜୁ ପଟ୍ଟନାୟକ, ବି ହରେକୃଷ୍ଣ ମହତାବ, ସି ନବୀନ ପଟ୍ଟନାୟକ, ଡି ଜାନକୀ ବଲ୍ଲଭ ପଟ୍ଟନାୟକ। ଉତ୍ତର ହେଉଛି ଅପସନ୍ ନମ୍ବର ବି ହରେକୃଷ୍ଣ ମହତାବ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷା ଦିବସ କେବେ ପାଳନ କରାଯାଏ? ଫାଷ୍ଟ ଅପସନ୍ ଏ 15 ଅଗଷ୍ଟ, ବି 13 ଏପ୍ରିଲ, ସି 1 ଏପ୍ରିଲ, ଡି 24 ଜାନୁଆରୀ। ଉତ୍ତର ହେଉଛି ଅପସନ୍ ନମ୍ବର ସି 1 ଏପ୍ରିଲ। ନେକ୍ସଟ କ୍ୱେଶ୍ଚିନ୍, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଫାଷ୍ଟ ଅପସନ୍ ଏ ଗଞ୍ଜାମ, ବି ପୁରୀ, ସି ଖୋର୍ଦ୍ଧା, ଡି ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ରାଜ୍ୟ ଫୁଲ କେଉଁଟି? ଫାଷ୍ଟ ଅପସନ୍ ଏ ଗୋଲାପ, ବି ଅଶୋକ, ସି ଜାସ୍ମିନ, ଡି ଚମ୍ପା। ଉତ୍ତର ହେଉଛି ଅପସନ୍ ନମ୍ବର ବି ଅଶୋକ।